ଉତ୍କଳର ପରମ ବୈଷ୍ଣବ କବି ବନମାଳି ଦାସ ଏହି ମହାନ୍ ସାରସ୍ୱତ ସାଧକ ତଥା ବୈଷ୍ଣବ କବିଙ୍କର ଜନ୍ମସ୍ଥାନ ସମ୍ପର୍କରେ ଇତିହାସ ନିରବ ବନମାଳି ଦାସଙ୍କର ଲେଖନୀ ଥିଲା ଅଜସ୍ରଶ୍ରାବୀ କେବଳ ଏତିକିରେ ହିଁ ତାଙ୍କ ସମ୍ପର୍କରେ ଜାଣିହେବ ତାଙ୍କର ପ୍ରତ୍ୟେକଟି ଭଜନ ପ୍ରତ୍ୟେକଟି ଜଣାଣ ପ୍ରତ୍ୟେକଟି ଓଡ଼ିଶୀ ଏବଂ ସଙ୍ଗୀତରେ ଯେହେତୁ ସେ ନିଜ ନାମରେ ଭଣନ୍ତି କରୁଥିଲେ ତେଣୁ ସେ ସମ୍ପର୍କରେ ଅଳ୍ପ କିଛି ଧାରଣା ଦୃଷ୍ଟିଗୋଚର ହୋଇଥାଏ ଗଜପତି ମହାରାଜା ବୀରକିଶୋର ଦେବଙ୍କର ନାମରେ ତାଙ୍କର କେତେକ ଭଜନ ଜଣାଣ ଭଣନ୍ତି କରାଯାଇଥିବାର ପ୍ରମାଣ ମିଳିଥାଏ କେବଳ ଏଇଥିରୁ ହିଁ ତାଙ୍କ ଜୀବନୀ ସମ୍ପର୍କରେ ଅଳ୍ପ କିଛି ଧାରଣା କରିହୁଏ ସମ୍ଭବତଃ ପୁରୀ ଗଜପତି ମହାରାଜା ବୀରକିଶୋର ଦେବଙ୍କର ସମସାମୟିକ ବୋଲି ଅନୁମାନ କରିହୁଏ ଅନ୍ୟ ଅର୍ଥରେ କହିବାକୁ ଗଲେ ଅଷ୍ଟାଦଶ ଶତାବ୍ଦୀର ପ୍ରଥମାର୍ଦ୍ଧ ଏବଂ ଉଣବିଂଶ ଶତାବ୍ଦୀର ପ୍ରଥମ ପାଦ ପର୍ଯ୍ୟନ୍ତ ଓଡ଼ିଶାରେ ପଦାବଳି ସାହିତ୍ୟର ଯୁଗ ବୋଲି ଧାରଣା କରି ଫିଏ କବି ଗୋପାଳକୃଷ୍ଣ କବି ଗୌରହରୀ ଏବଂ ବନମାଳୀ ତ୍ରିବେଣୀ ସଙ୍ଗମ ଘଟିଛି ଓଡ଼ିଆ ପଦାବଳି ସାହିତ୍ୟରେ ସାଧାରଣ ଭାବରେ କହିଲେ ଭକ୍ତିଭାବ ସମ୍ବଳିତ ଗୀତିଧର୍ମୀ ସଙ୍ଗୀତକୁ ଆମେ ହିଁ ପଦାବଳି ନାମରେ ଅଭିହିତ କରିଥାଉ ଏଣୁ ଅନ୍ୟାୟସରେ କହିହେବ ଗୋପାଳକୃଷ୍ଣ ପଦାବଳି ଗୌରହରୀ ପଦାବଳୀ ଏବଂ ବନମାଳୀ ପଦାବଳି ତ୍ରୟୋଦଶ ଶତକର ସଂସ୍କୃତ କବି ଜୟଦେବଙ୍କର ଗୀତଗୋବିନ୍ଦର ଶାନ୍ତ କାନ୍ତ କମଳ ପଦାବଳୀ ଏବଂ ଚତୁର୍ଦ୍ଦଶ ଶତକର ମୈଥିଳୀ କବି ବିଦ୍ୟାପତିଙ୍କର ଯେଉଁ କାନ୍ତ କୋମଳ ପଦାବଳୀ ସମଗ୍ର ଭାରତୀୟ ଭାଷା ସାହିତ୍ୟକୁ ତିନିଶହ ବର୍ଷ ଧରି ଆଚ୍ଛନ୍ନ କରି ରଖିଥିଲା ଏହି ଅର୍ଥରେ ବନମାଳୀ ଅନ୍ତରସ୍ପର୍ଶୀ ସଙ୍ଗୀତ ଧର୍ମୀ ଗୀତିମୟତା ସରଳ ତରଳ କାନ୍ତକୋମଳ ପଦାବଳି ରଚନା କରି ମାଧୁକାରୀ ଭିକ୍ଷାବୃତ୍ତିକୁ ଗ୍ରହଣ କରି ଜଗନ୍ନାଥଙ୍କ ଦ୍ୱାରରେ ଭିକ୍ଷା ମାଗିଛନ୍ତି ତାଙ୍କ ସମଗ୍ର ଜୀବନକାଳ ତାଙ୍କ ସମଗ୍ର ରହଣୀ କାଳ ଶ୍ରୀ ଶ୍ରୀକ୍ଷେତ୍ରରେ ଏବଂ ବୁଲି ବୁଲି ମାଧୁକରୀ ଭିକ୍ଷା ମାଗୁଥିବା ଏହି ଭିକ୍ଷୁକ ଗୌଡ଼ିଓ ବୈଷ୍ଣବ ସମ୍ପ୍ରଦାୟର ବୋଲି ମଧ୍ୟ ଅନୁମାନ କରାଯାଏ ଯେହେତୁ ରାଧାଙ୍କୁ ପରକିଆ ପ୍ରୀତିର ପରମ ନାୟିକା ବୋଲି ମଧ୍ୟ ତାଙ୍କ ପଦାବଳି ସାହିତ୍ୟରେ ସେ ଅଭିହିତ କରିଛନ୍ତି ଶ୍ରୀକ୍ଷେତ୍ରର ପ୍ରତିଟି ଧୂଳିକଣା ତାଙ୍କ ପାଇଁ ଥିଲା ଚନ୍ଦନ ଜଗନ୍ନାଥ ତାଙ୍କର ଆରାଧ୍ୟ ଦେବତା ଏଥିପାଇଁ ମାଧୁକାରୀ ଭିକ୍ଷା ମାଗି ମାଗି ସେ ଜଗନ୍ନାଥଙ୍କ ପ୍ରତି ସମର୍ପିତ ତାଙ୍କ ତାଙ୍କର ସମଗ୍ର ସାହିତ୍ୟକୃତି ତାଙ୍କ ସମଗ୍ର ସାହିତ୍ୟ ସରସ ସୁନ୍ଦର ଭାବରେ ପରିବେଷଣ କରିଛନ୍ତି ଆଜି ମଧ୍ୟ ସମଗ୍ର ଉତ୍କଳୀୟ ଜନମାନସରେ ତାଙ୍କ ସାହିତ୍ୟର ଯଥେଷ୍ଟ ଆଦର ଅଛି ମାଧୁକାରୀ ଭିକ୍ଷାବୃତ୍ତି କରୁଥିବା ଏହି ଭିକ୍ଷୁକ ଜଣକ ସେଦିନ କହିଥିଲେ

ମଧୁକରି ଅତ୍ୟନ୍ତ ଦୟନୀୟ ଏବଂ ବିନୀତ ଭାବରେ ଜଗନ୍ନାଥଙ୍କୁ ଜୋଡ଼ହସ୍ତରେ ନିବେଦନ କରିଥିବା ତାଙ୍କର ଭକ୍ତିର ସାପ୍ଲୁତ ଏହି ଜଣାଣ ଗୁଡ଼ିକ ସତରେ ଶ୍ରାବଣ କଲେ ଶ୍ରୋତାର ଆଖିରୁ ଧାରଧାର ଲୁହ ନିର୍ଗତ ହୋଇଥାଏ ଯେମିତି ସେ କହୁଥିଲେ ଆହେ ପ୍ରଭୁ କଳ ଶ୍ରୀମୁଖ କାଳଯାକ ଭୋଜି নগলা দুঃখ আহি প্রভু কলা শ্রীমুখ কিয় বা ছামুরে জনাই বি যাই সাক্ষাৎ মদিন অবস্থা দেখ আহি প্রভু কলা শ্রীমুখ তাঙ্ক সাহিত্য তাঙ্ক পদাবলী ভাবর সমুদ্র তাকু স্পর্শ করিবা ধৃষ্টতা মাত্র

সে কিছু মানি না জগন্নাথ মানি কেবল শরধা বালিরু মুঠায়। সমগ্র ভারতীয় ভাষা সাত্যের এভি পদাবলী রচনা করা কুচিত দেখা যায় সে জগন্নাথকে কিছু মানি না ধন দলত পার্থিব জগতর মোহ আকর্ষণ ভাবনার বিচ্যুত করে পে না সে কেবল মগিচ্ছ শরধা বালিরু আঞ্জুায়ে জগন্নাথ হো কিছি মাগো নাহি তোতে ধন মাগো নাহি জন নাহি মাগুছি সরধা হে জগন্নাথ নীলকন্দরের নীলাচল ধামে বসি দীনবন্ধু দৈতার মধ্য সে নিজের দুঃখকে অর্পণ করেছেন এবং দীনবন্ধু দৈতারি দুঃখ ଦୀନ ବନ୍ଧୁ ଦଇତ ହେଇ ତାରି ଓଡ଼ିଶାରେ ବେଶ୍ ଲୋକପ୍ରିୟତା ଅର୍ଜନ କରିଥିବା ତାଙ୍କର ଏକ ଜଣାଣ ଆକାଶରୁ ଝରି ପଡ଼ୁଥିବା ବର୍ଷା ବିନ୍ଦୁ ସହିତ ବିଜୁଳି ଯେଭଳି ଭାବରେ ପ୍ରଖର ଗତିରେ ମାଡ଼ି ଆସେ ତାଙ୍କ ଦୁଃଖ ତାଙ୍କୁ ଅହରହ ଅତିଷ୍ଠ କରୁଛି ସେ ନିଜକୁ ପ୍ରକୃତିତ କରିପାରୁନାହାନ୍ତି ଏଭଳି ଦୁଃଖରୁ ପାରି କରିଦେବା ପାଇଁ ସେ ଜଗନ୍ନାଥଙ୍କୁ ନିବେଦନ କରିଛନ୍ତି ଏବଂ ଜୋଡ଼ହସ୍ତରେ ପ୍ରାର୍ଥନା କରି ସେ ଭଗବାନଙ୍କୁ କହିଛନ୍ତି ଦୁଃଖ ନାଲି ଦିନେ ବେଳୁ ବେଳ ଦୁଃଖ ପ୍ରବଳ ହେଉ

ଏହି କାନ୍ତକମଳ ପଦାବଳି ବନବାଳୀଙ୍କର ଗୌରହରିଙ୍କର ଗୋପାଳକୃଷ୍ଣଙ୍କର ଠିକ୍ ସେହିଭଳି ଭାବରେ ସଙ୍ଗୀତ ଯୁଗର ଅୟମ ଆରମ୍ଭ ହୁଏ ଏବଂ ତାଙ୍କ ସଙ୍ଗୀତରେ ସମଗ୍ର ଓଡ଼ିଶା ନାଚି ଉଠେ ତାଙ୍କ ସଙ୍ଗୀତର ଆକଣ୍ଠ ମଧୁପାନ କରି ସମଗ୍ର ଉତ୍କଳୀୟମାନେ ନିଜକୁ ଧନ୍ୟ ମନେ କରନ୍ତି ସେ ହେଉଛନ୍ତି ପଦାବଳିର ରଚୟତା ଏବଂ ତାଙ୍କ ସଙ୍ଗୀତ ଓ ସାହିତ୍ୟ ରାଧାକୃଷ୍ଣଙ୍କ ବିଷୟକୁ ସୁନ୍ଦର ଭାବରେ ଅବତାରଣା କରିଛି ଶ୍ୟାମ ପ୍ରୀତି ଆଜର ନୂପୁର ନିକୋଣ ଓଡ଼ିଶୀ ଛନ୍ଦରେ ସାମଗ୍ରିକ ଭାବରେ ତାଙ୍କ ସାହିତ୍ୟ ଓଡ଼ିଆ ବାଣୀ ଭଣ୍ଡାରକୁ ଯଶସ୍ୱୀ କରିଛି ପରକିଆ ପ୍ରୀତିର ନାୟିକା রাধিকা কিভাবে ভাবার সখী ললি কুচন্দি দুতি কহিবু দুতি কহিবু গো চিত চোর গত স্নেহ গলি দূর করি চিত ଦୂତି କହିବୁ ଗୋ ଷୋଳ ସହସ୍ର ଗୋପାଙ୍ଗନାଙ୍କ ଅଞ୍ଚଳ ଚୋରି କରି ବୃନ୍ଦାବନରେ କେଳି କରୁଥିବା ଏହି ବିଶ୍ୱପ୍ରେମିକ କୃଷ୍ଣଙ୍କୁ ମଧ୍ୟ ସେ କହିଛନ୍ତି କାହିଁ ଗଲେ ମୁରଲି ଫୁଙ୍କା ଯୁବତୀର ଶିଆିନୀରଙ୍କା କାହିଁ ଗଲେ ମୁରଲି ଫୁଙ୍କା ତାଙ୍କ ସଙ୍ଗୀତ ओडि साहित्य सरोबर र बिकशित सत दलसी के लो सजनी कदम्बमूले आगर देखिने सखिप डोले के सजनी कदम्बमूले ଭୁବନ ବନ୍ଦିତ ଋଷିମନଭୋଲା ରୂପ କୃଷ୍ଣ ପ୍ରେମରେ ପାଗଳିନୀ ରାଇବିନୋଦିନୀ ରାଧିକା ଯଥାର୍ଥରେ ଗୋପଦାଣ୍ଡକୁ ନ ଆସିବା ପାଇଁ ମଧ୍ୟ ବାରଣ କରି କହିଛନ୍ତି ତୋ ଲାଗି ଗୋପଦାଣ୍ଡ ମୋ ନା ରେ କାଳିଆ ସୁନା ତୋ ଲାଗି ନ ଯିବି ଯମୁନା ପରମ ପ୍ରେମୟୀ କୃଷ୍ଣ ବିରହିଣୀ ଜଗତ ବନ୍ଦନ ବିଶ୍ୱପ୍ରେମିକ ଜଗନ୍ମୋହନ କୃଷ୍ଣଙ୍କ ପ୍ରେମରେ ଏତେ ତାଲିନ ଯେ ଗୋପଦାଣ୍ଡରେ ସତ ଅପବାଦ ସତ୍ତ୍ୱେ ସେ କୃଷ୍ଣଙ୍କୁ ତେଜି ପାରିବେ ନାହିଁ କି ତାଙ୍କ ମୁରଲୀକୁ ମଧ୍ୟ ନେଜୀ ବି ମୁରୀ ଧରା କଦମ୍ବ ସଖା ସୁଦାମ ସୁବଳ ମଧୁମଙ୍ଗଳ ଏବଂ ଷୋଳ ସହସ୍ର ଗୋପାଙ୍ଗନା କୃଷ୍ଣଙ୍କ ପ୍ରେମରେ ପାଗଳ ଥିଲାବେଳେ କିନ୍ତୁ ରାଧାରାଣୀ ସେହି ମୁରଲୀ ସ୍ଵନରେ ପାଗଳ ତାଙ୍କୁ ଅଧୀର କରିଛି କୃଷ୍ଣଙ୍କ ବେଣୁ କୃଷ୍ଣଙ୍କ ମୁରଲୀ ଏବଂ ସେ କହୁଛନ୍ତି ତୋରେ ଶରଣ ଗଲି নকিবু ৰাধিকাব লি ৰে মৌৰলি তৰণ গলি ৰে মলি তোৰে পদাৱলী সাহিত্য ৰীতি চাহিত্য ভি এতিয়া ব্পক নহ'লে ଓଡ଼ିଶାର ସହରଠାରୁ ପୁରପଲ୍ଲୀ ପର୍ଯ୍ୟନ୍ତ ଆଜି ଏହାର ମଧୁର ମୂର୍ଚ୍ଛନା ଆଜି ସର୍ବତ୍ର ଏହାର ମଧୁର ମୂର୍ଚ୍ଛନା ଶୁଣିବାକୁ ମିଳେ ଆଜି ମଧ୍ୟ ଏ ସାହିତ୍ୟର ଆଧାର ଅଛି ଖାଲି ସେତିକି ନୁହେଁ ଓଡ଼ିଶୀ ସଙ୍ଗୀତ ମାଧ୍ୟମରେ ଏହି ପଦାବଳି ସାହିତ୍ୟ ଆଜି ବିଶ୍ୱବ୍ୟାପୀ ଶେଷରେ କହିବାକୁ ଗଲେ ଓଡ଼ିଆ ସାହିତ୍ୟର ବିକଚ ଶତଦଳ ଏହି ପଦାବଳି ସାହିତ୍ୟ ଯେତେ ଦିନ ପର୍ଯ୍ୟନ୍ତ ଓଡ଼ିଆ ସାହିତ୍ୟ ଥିବ ସେତେଦିନ ପର୍ଯ୍ୟନ୍ତ ବୈଷ୍ଣବ କବି ଗୌରହରି ଗୋପାଳକୃଷ୍ଣ ଏବଂ ବନମାଳୀ ଆମ ଗହଣରେ ବଞ୍ଚିଥିବେ ଧନ୍ୟବାଦ